ମସୁର ଗୁରୁ ବାର ଡାକ ଦେଲାଣି ମା ଆସିବା ଜାଣି ମନ ନାଚି ଗଲାଣି ମସୁର ଗୁରୁ ବାର ଡାକ ଦେଲାଣି ମା ଆସିବା ଜାଣି ମନ ନାଚି ଗଲାଣି ମସୁର ଗୁରୁ ବାର ଡାକ ଦେଲାଣି ଆମର ଏଇଟା ଆପଣ ମାନେ ଟ୍ରେଲର ଦେଖିଲେ ଫିଲ୍ମ ଦେଖିବା ବାକି ରହିଲା ଆମେ ଏଇଠି ଆଜି ବହୁତ ଶୃଙ୍ଖଳା ସହ ଯଦି ସରକାର ଆମ ଦାବି ନ ଶୁଣନ୍ତି ଚବିଶ ଘଣ୍ଟା ସମୟ ଦେଲୁ ସରକାରଙ୍କୁ ଯଦି ସରକାର ଚବିଶ ଘଣ୍ଟା ଭିତରେ ଆମ ଦାବି ନ ଶୁଣନ୍ତି ଆମେ ମାଷ୍ଟର କ୍ୟାଣ୍ଟିନ କରିବୁ ଚକ ଅଖ ବନ୍ଦ କରିବୁ ରାସ୍ତାଘାଟ ବନ୍ଦ କରିବୁ ସମସ୍ତ ସରକାର ଅଫିସ କଳ ବନ୍ଦ କରିଦେବୁ ମ୍ୟାଡାମ କଣ କହିବେ ଆଜି ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ସରକାରଙ୍କ ଦ୍ୱାରା କିଛି ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି ଆମର ମାନେ ଗୋଟେ ପରେ ଗୋଟେ ପିଲା ଅସୁସ୍ଥ ହେଇ ଚାଲିଛନ୍ତି କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଦ କିଛି ବି ଭାଙ୍ଗୁନି ଆମେ ଏପଟେ ରାଜରାସ୍ତାରେ ମାଡ଼ ବି ବସେଇଲୁଣି ଆଜି ବସେଇଛୁ ଆଜି କିନ୍ତୁ ସରକାରଙ୍କର ନିଦ ଏପର୍ଯ୍ୟନ୍ତ କିଛି ଭାଙ୍ଗୁନି ଆମକୁ ତ ସରକାର ମାନେ ହେଲିକପ୍ଟରରୁ ଫୁଲ ବର୍ଷା କରିଥିଲେ ଥାଳି ମାଡ଼ କରିକି ସମ୍ମାନ ଦେଇଥିଲେ କିନ୍ତୁ ଆମକୁ ଆଜି ରାଜରାସ୍ତାରେ ଠିଆ କରିଦେଉଛନ୍ତି ଏପଟେ ଗୋଟେ ସମ୍ମାନ ମାନେ ଗୋଟେ ନିଚ ଗୋଟେ ଅପହାସ୍ୟ ମାନେ ମାନେ ଯୋଉଟାକି ଥଟା ଟାଇପ୍ର ସେଇଭଳିଆ କରିକି ରାଜରାସ୍ତାରେ ଆଜି ଠିଆ କରିଛନ୍ତି ଆଜି ଆମର ଗୋଟେ ଗୋଟେ ଭଉଣୀ ମାନେ ମୂର୍ଚ୍ଛା ହେଇକି ମେଡିକାଲ ଜଏନ୍ ହେଲେଣି ତଥାପି ଆମ ସରକାର ଶୁଣୁନାହାନ୍ତି ଆମେ ଦୁଇ ପାଳି ହେଲେ ସରକାର ଆଜି ଆମ ଗହଣକୁ ଆସିବା ପଡିବ ନାହିଁ ଯଦି କାଲିକି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଆମେ ନବୀନ ନିବାସ ଘେରାଉ କରିବୁ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ ଘର ଘେରାଉ କରିବୁ ଶୁଣୁଥିଲେ ତାଙ୍କ ଯାହା ପ୍ରତିକ୍ରିୟା ଦେଉଥିଲେ ଯଦି ସରକାର ତାଙ୍କ ଆଇନ କି ନ ମାନିବେ ସେ ଆଗକୁ ଅନ୍ୟ ଏକ ପ୍ରଥା ଧରିବେ ଆନ୍ଦୋଳନକୁ ତୀବ୍ର ରୂପ ନେବେ ଆସନ୍ତୁ ଆଉ ଜଣେ ମହିଳା ଅଛନ୍ତି ତାଙ୍କ ସହିତ କଥା କଣ କହିବେ ମ୍ୟାଡାମ ଆଜି ଆପଣ ମାଣବସା ଦ୍ୱିତୀୟ ସପ୍ତାହ ପାଳନ କରୁଛନ୍ତି ଆଜ୍ଞା ଶୁଣନ୍ତୁ ଏବେ ତ ଏ ଛୁଆର ମାନ ମା ଯେତେବେଳେ ପଡିଗଲେ ଏ ଛୁଆର ମା ଯଦି କଣ ହେଇଯିବ ତାହେଲେ ଏ ଛୁଆର ଫ୍ୟୁଚର